ମିଳିଲା ବିଶ୍ୱର ସବୁଠୁ ଶସ୍ତା କୋଭିଡ୍ ଟେଷ୍ଟିଂ କିଟ୍। ଦିଲ୍ଲୀ ଆଇଆଇଟି ଦ୍ୱାରା ପ୍ରସ୍ତୁତ କିଟ୍ କରେନ୍ସିର ମୂଲ୍ୟ ମାତ୍ର 650 ଟଙ୍କା। 3 ଘଣ୍ଟାରେ ଆସିବ ଫଳାଫଳ। ଗଞ୍ଜାମରେ ବିଗୁଡ଼ୁଛି କରୋନା ସ୍ଥିତି। ଆଜିଠୁ 5 ଦିନ ଛତ୍ରପୁର ଉପଖଣ୍ଡର ସମସ୍ତ ସହରାଞ୍ଚଳ ଏବଂ ଏନ୍ଏସି ସଟ୍ଡାଉନ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତା 21 ଯାଏଁ କଟକଣା। ସେପଟେ 14 ଦିନ ଯାଏଁ ସାଧାରଣ ଲୋକଙ୍କ ପାଇଁ ବନ୍ଦ ହେଲା ବ୍ରହ୍ମପୁର ବିଏମ୍ସି। ବୁର୍ଲାରେ ବଢ଼ିଲା କରୋନା କଟକଣା। 4 ନମ୍ବର ୱାର୍ଡର ଗୁରୁଦ୍ୱାର କଲୋନି, 7 ନମ୍ବର ୱାର୍ଡର ତେଲୁଗୁପଡ଼ା କଣ୍ଟେନ୍ମେଣ୍ଟ ଜୋନ୍, 5 ସ୍ଥାନ ବଫର ଜୋନ୍ ଘୋଷଣା। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ କଟକଣା ବଳବତ୍ତର। ଓଡ଼ିଶାରେ ପ୍ଲାଜମା ଥେରାପି ଚିକିତ୍ସା ଆରମ୍ଭ। ଏସ୍ସିବି ମେଡିକାଲରୁ 4 ସୁସ୍ଥ ରୋଗୀଙ୍କଠୁ ପ୍ଲାଜମା ସଂଗ୍ରହ। ଅଶ୍ୱିନୀ କୋଭିଡ୍ ହସ୍ପିଟାଲରେ 48 ବର୍ଷୀୟ ଆକ୍ରାନ୍ତଙ୍କୁ ବି ପଜିଟିଭ ପ୍ଲାଜମାର ଏକ ୟୁନିଟ୍ ସ୍ଥାନାନ୍ତର। ଆଜି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବୈଠକ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ରଣନୀତି ଉପରେ ହେବ ମାନସ ମନ୍ଥନ। 20 ଏଜେଣ୍ଡାକୁ ନେଇ ଭିସିରେ ଆଲୋଚନା। ଖୋର୍ଦ୍ଧା ବାଘମାରୀ ଅଞ୍ଚଳରୁ ନବଜାତ ଶିଶୁ ଉଦ୍ଧାର। ହଟକେଶ୍ୱର ମହିଳା ମହାବିଦ୍ୟାଳୟ ପଛପଟୁ ଶିଶୁ କନ୍ୟାକୁ ଉଦ୍ଧାର କଲେ ଜଣେ ମହିଳା। ଶିଶୁଟିକୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଆସନ୍ତାକାଲି ରାଜନାଥ ସିଂଙ୍କ ଲଦାଖ ଗସ୍ତ। ଘାଟିରେ ସ୍ଥିତି ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ସାଙ୍ଗରେ ଯିବେ ସେନା ମୁଖ୍ୟ ଜେନେରାଲ ଏଏମ୍ ନରୱଣେ। 18 ଶ୍ରୀନଗର ଗସ୍ତ କରିବାର କାର୍ଯ୍ୟକ୍ରମ। ଏବଂ ଆଜିଠୁ ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ଦ୍ୱିତୀୟ ଟେଷ୍ଟ ମଚେଷ୍ଟରର ଓଲ୍ଡ ଟ୍ରାଫୋର୍ଡରେ ଖେଳାଯିବ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ 4 ୱିକେଟ୍ରେ ଜିତି 1-0 ଆଗରେ ରହିଛି ୱେଷ୍ଟଇଣ୍ଡିଜ୍।